ଗୋଟିଏ ଜଙ୍ଗଲରେ ରାଜା ସିଂହଟିଏ ଥିଲା। ସିଂହ ବହୁତ ଶକ୍ତିଶାଳୀ ଓ ସାହସୀ ଥିଲା। ଜଙ୍ଗଲର ସମସ୍ତ ପଶୁପକ୍ଷୀ ସିଂହକୁ ଭୟ କରୁଥିଲେ ଏବଂ ସିଂହ ସେହି ଜଙ୍ଗଲରେ ଆତଙ୍କ ଖେଳାଉଥିଲା। ସମସ୍ତ ପଶୁପକ୍ଷୀମାନଙ୍କୁ ମାରି ଖାଉଥିଲା। ଧୀରେ ଧୀରେ ଜଙ୍ଗଲ ଲୋପ ହେବାକୁ ବସିଲା। ସିଂହ ପାଖରେ ଏକ ଚତୁର ବିଲୁଆଟିଏ ରହୁଥିଲା। ସେଇ ସିଂହର ସେବା କରୁଥିଲା। ଦିନେ ବିଲୁଆ କହିଲା, "ମହାରାଜ, ଆପଣ ହେଉଛନ୍ତି ସମଗ୍ର ଜଙ୍ଗଲର ରାଜା। ଆମେ ଆପଣଙ୍କର ଦାସ।" ଏମିତି ମିଛରେ ଛଳନା କଲା। ସିଂହଟି ଜଙ୍ଗଲରେ ଶିକାର କରିବାକୁ ଲାଗିଲା। ଏମିତି ଶିକାର କରୁ କରୁ ଜଙ୍ଗଲରେ ଧୀରେ ଧୀରେ ପଶୁପକ୍ଷୀମାନଙ୍କ ସଂଖ୍ୟା କମିବାକୁ ଲାଗିଲା। ଦିନେ ବିଲୁଆ ସିଂହଟିକୁ ପାନେ ଦେବ ବୋଲି ଭାବିଲା। ଦିନେ ଗୋଟିଏ ସଭା ଡକା ହେଲା। ସେଇଦିନ ସିଂହଟି ଭୋକିଲା ଥିଲା। ସିଂହ କହିଲା, "ଆରେ ବିଲୁଆ ମନ୍ତ୍ରୀ, ଦିନକୁ ଦିନ ଜଙ୍ଗଲରେ ଶିକାର କାହିଁକି କମି କମି ଗଲାଣି? ଗୋଟେ ହେଲେ ଶିକାର ମିଳୁନାହିଁ।" ବିଲୁଆ ବଡ଼ ଚତୁର ଥିଲା। ସେ କହିଲା, "ହଁ ମହାରାଜ, ଆମ ଜଙ୍ଗଲରେ ଆଉ ଗୋଟିଏ ଆପଣଙ୍କ ଭଳି ଆଉ ଗୋଟିଏ ମହାରାଜ ରହୁଛି। ସେଇ ବୋଧେ ସବୁ ଶିକାର କରି ନେଉଛି।" ଆଉ ବିଲୁଆ ଗୋଟେ ଉପାୟ ପାଞ୍ଚିଲା। ସେ ନିଜ ଚାଲାକିରେ ଫାଇଦା ନେବାକୁ ଚାହିଁଲା। ସିଂହ କହିଲା, "କ'ଣ ହେଲା? ମୋ ଠାରୁ ଆହୁରି ଶକ୍ତିଶାଳୀ ସେ କେଉଁଠି ରହୁ, ତାକୁ ଆଗେ ମାରିକି ଖାଇବି।" ବିଲୁଆ କହିଲା, "ମହାରାଜ, ପାଖ ଜଙ୍ଗଲ ନିକଟରେ ଏକ ନନ୍ଦକୂଅ ଅଛି। ସେ ସେଇଠି ରହୁଛି।" ବିଲୁଆ ସିଂହକୁ ନେଇ ଗଭୀର ନନ୍ଦକୂଅ ପାଖକୁ ନେଇଗଲା ଏବଂ କହିଲା, "ମହାରାଜ, ଏଇ ନନ୍ଦକୂଅରେ ବହୁତ ପଶୁ ଲୁଚିଥିବେ ଆଉ ସେ ଆପଣ ଭଳି ଦିଶୁଥିବା ମହାରାଜ ମଧ୍ୟ ଅଛି।" ସିଂହ ଭଲ ଭାବେ ଗଳିକି ଦେଖିଲା, ତା ଭଳି ଦେଖାଯାଉଥିବା ଆଉ ଜଣେ ଭିତରେ ଅଛି। ସିଂହ ଗର୍ଜନ କରିବାକୁ ଲାଗିଲା, କାରଣ ତା ଛବି, ସିଂହର ପ୍ରତିବିମ୍ବ ନନ୍ଦକୂଅରେ ଦେଖାଯାଉଥିଲା। ସିଂହର ଶବ୍ଦ ପୁନଶ୍ଚ ଫେରି ଆସି ସେଇ ଶବ୍ଦ ତା କାନକୁ ଶୁଣାଗଲା। ସିଂହ ଗର୍ଜନ କରିବାକୁ ଲାଗିଲା। ତା ଛବି ସେଇ ନନ୍ଦକୂଅରେ ଦେଖାଉଥିଲା। ସେ ଭାବିଲା, ମୋ ଭଳି ଆଉ ଜଣେ ଏଇ ନନ୍ଦକୂଅରେ ଲୁଚି ରହିଛି। ସିଂହ ଗର୍ଜନ କରିବାକୁ ଲାଗିଲା। ସିଂହର ଗର୍ଜନର ଶବ୍ଦ ପୁଣି ଫେରି ଆସି ସେଇ ଗର୍ଜନ ଶବ୍ଦ ତା କାନକୁ ଶୁଣାଗଲା। ସିଂହଟି କ୍ରୋଧରେ ନନ୍ଦକୂଅକୁ ଡେଇଁ ପଡ଼ିଲା। ସିଂହଟି ନନ୍ଦକୂଅରେ ପଡ଼ି ମରିଗଲା। ତ ବିଲୁଆର ଉଚିତ ବୁଦ୍ଧି ଯୋଗୁଁ କେତେକଙ୍କ ଜୀବନ ବଞ୍ଚିଗଲା ଏବଂ ଏହି ଜଙ୍ଗଲରେ ପଶୁପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ହେବାକୁ ଲାଗିଲା। କ'ଣ ବୁଝିଲ ତ ପିଲାମାନେ? ଫୁଲ ଗଛଟି ମଲା, ଆମ ଗପଟି ସରିଲା। ତ ଏଇ ଗପରୁ ଆମେ କ'ଣ ଶିକ୍ଷା ପାଇଲୁ? ଯେ ଅତିରିକ୍ତ ଶକ୍ତିଶାଳୀ ହେଲେ କ'ଣ ହେବ, ଉଚିତ ବୁଦ୍ଧି ଥିବା ଦରକାର। ଏଇ ଦେଖିଲଣି, ବିଲୁଆର ଉଚିତ ବୁଦ୍ଧି ଯୋଗୁଁ କେତେକଙ୍କ ଜୀବନ ବଞ୍ଚିଗଲା। ତାହେଲେ ଏବେ ତୁମେ କ'ଣ କରିବ? ତୁମେ ଏବେ ଜଣକୁ ଧରି ଆଣ, ନନ୍ଦକକୁ ଠେଲି ଦିଅ ଆଉ ତୁମେ ବି ଡେଇଁ ପଡ଼। ଆହୁରି ସୁନ୍ଦର ସୁନ୍ଦର ମଜାଳିଆ ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।